অজালো মতে নেই যা লো যা অজালো মতে নেই যা। କୁହ ନେଇଯିବି ତମେ ମତେ ଆଗେ କୁହ ତମ ଦିଟା ଏଠି କାମ କଣ? ତମ ପାଖେ ଆମ କାମ ଜମା ନାହିଁ ନାତୁଣୀ ପାଖରେ କାମ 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 ନା ବାସନା ସବୁ ଅଛି ପାଖେ ଗ୍ୟାରେଣ୍ଟି ଦିଏ ଆମ ପ୍ରେମ ପ୍ରେମକୁ ଭାବିକି ପରକ୍ରିୟା ପ୍ରୀତି ପ୍ରେମକୁ ଭାବିକି ପରକ୍ରିୟା ପ୍ରୀତି ଦଉଛ କାହିଁକି ସଜା ଅଜାଲୋ ମତେ ନେଇଯା ଲୋ ଯା ଅଜାଲୋ। କି ପ୍ରେମ ଏଠି କଣ ଭିଡାଭିଡି ପ୍ରେମ ଯୋଉଠି ଗୋଟେ ପ୍ରେମ ମତେ ଆଗ କୁହ ଏ ପାନ ଗୁଆ କଣ କରୁଛ? ପାନ ଗୁଆ କଣ କରୁଛ? ପାନ ବି ଆଣିଛି ଗୁଆ ବି ଆଣିଛି ବଙ୍ଗାଳୀ ଗୁଣ୍ଡି କରରେ ଜାତ ଚିକି ଚିକି କରରେ ଜାକିକି ରାତ ଚିକି ଚିକି ହି ହି ହବା କେତେ